जय जन पे स्वागत कर तुम गोटे नुआ भिड को देख पे पूर्व भिडियो आम ऑल थिंग्स ब्राइट एंड ब्यूटीफुल से पोएमटा को आम भले डिस्कसन करचे से भिडियोटा देखिन डिस्क्रिप्शन में लिंक अच्छी जाकि देखनी तो ये भिडियो आम ए लेटर टू गॉड जो तुम पोस्टा रही से भले पढ़ा और बुझा तो जीएल फ्यूंटेस होती यार लेखक ए लेटर टू गॉड तो यार सारांश कौन रही लेंचो इज ए फार्मर हु राइट ए लेटर टू गॉड आस्किंग फॉर ए सम ऑफ मनी व्हेन हिज क्रॉप फेल्स तो लेंचो गोटे फार्मर थिला जी कि गॉड को जी कि भगवान पाखु लेटर लिखिता कौन मैंने आस्किंग फॉर ए सम ऑफ मनी किसी टंका कहीं तार क्रॉप्स फेल हो जाता माने तार फसल नष्ट हो जाता डज लेंचोस लेटर इज गॉड डज गॉड सेंड हिम द मनी थिंक एंड ट्राई टू आंसर दिस क्वेश्चन बिफोर यू बिगिन टू रीड द स्टोरी try to imagine how it would develop and what conclusion it might arrive at कौन पे तार लेटर कौन को पाखु गला ना गॉड ताऊ कौन पैसा पठेले कि यही सब विषय आम प्रोज पढ़ा तो चलो स्टार्ट करवा देख बोले द हाउस द ओनली वन इन द एंटायर वैली सैट ऑन द क्रेस्ट ऑफ ए लो हिल द हाउस माने गोटे घर द ओनली वन इन द एंटायर वैली आ गोटे मात्र घर एंटायर वैली माने जो लगी लगी पहाड़ जाक रोचे से भैली आम कह सैट ऑन द क्रेस्ट ऑफ ए लो हिल तो से घरटा कौटी थी गोटे छोटतर पहाड़र ऊपर था क्रेस्ट माने टॉप रे थिला फ्रॉम दिस हाइट वन वुड सी द रिवर एंड द फील्ड ऑफ रिप कॉर्न डॉटेड विथ द फ्लावर दैट ऑलवेज प्रॉमिस्ड ए गुड हार्वेस्ट फ्रॉम दिस हाइट से हाइट जो घर जो से हाइट रू वन वुड सी द रिवर एंड द फील्ड लेंचो जो थिला ସେଇଠୁ ରିଭରକୁ ଦେଖୁଥିଲା ଆଉ ମକା ଚାଷର ପଡ଼ିଆ ଥିଲା ତାକୁ ସେ ଭଲ ଦେଖିପାରୁଥିଲା ଆଉ ଡଟେଡ୍ ୱିଥ୍ ଦ ଫ୍ଲାୱାର୍ସ ଦ୍ୟାଟ୍ ଅଲୱେଜ୍ ପ୍ରମିସ୍ ଏ ଗୁଡ୍ ହାର୍ଭେଷ୍ଟ ଆଉ ସେ ଫସଲ ଯାକ ଗୋଟେ ଭଲ ଫସଲ ଦେବେ ବୋଲି ମଧ୍ୟ ଦେଖାଯାଉଥିଲେ ଦ ଓନ୍ଲି ଥିଙ୍ଗ ଦ ଅର୍ଥ ନିଡେଡ୍ ୱାଜ୍ ଏ ଡାଉନ୍ ଫର୍ ଅଫ୍ ଆଟଲିଷ୍ଟ ଏ ସାୱାର ତ କେବଳ ଗୋଟିଏ ଜିନିଷ ଦରକାର ଥିଲା ଭଲ ଫସଲ ପାଇଁ ଆଉ ଗୋଟିଏ ଜିନିଷ ଦରକାର ଥିଲା ଡାଉନ୍ ଫର୍ ଅଫ୍ ଆଟଲିଷ୍ଟ ଏ ସାୱାର ମାନେ କିଛି ହାଲକା ବର୍ଷାର ଦରକାର ଥିଲା Throughout the morning, Lencho, who knew his field intimately, had done nothing else but see the sky towards the northeast. से सकाल दिन उठिला जे कि तार जमी को बहुत भल भाव जानी से किसी नक केवल सकाल उठी उत्तर पूर्व दिग को देखी सेकेंड पैराग्राफ जी चलो ना वी आर रियली गोइंग टू गेट सम वाटर ओ मैन तो लेंचो कौन कहला ना वी आर रियली गोइंग टू गेट सम वाटर आमे किसी वाटर पाइबा सी उत्तर पूर्व दिग देखी जानता जे वर्षा हम प्रेडिक्ट करथिला ओमेन ता स्त्री को कही एबे आमे किसी वाटर पाइबा द ओमेन हु वाज प्रिपेयरिंग सुपर रिप्लाइड ओमेन हु वाज प्रिपेयरिंग सुपर माने जे खाइबा बा प्रस्तुति करथिले जे खाइबा प्रस्तुति करथिले से कहले रिप्लाइड यस गॉड विलिंग तो तांको वाइफ कौन कहछन जेता लेंचो कहि आमे टिके किछि वर्षा हबो किछि पानी पाइबा तो तांको वाइफ कहछन्ती यस गॉड विलिंग भगवान को जहाँ इच्छा द ओल्डर बॉयज वर वर्किंग इन द फील्ड while the smaller ones was playing near the house until the woman called to them all come to dinner तो तांको जो दीटा पुओ थिले द ओल्डर बॉयज वर वर्किंग इन द फील्ड जो ओल्डर जे थिला से वर्क करथिला जो काम करथिला फील्ड रे आउ द स्मॉलर वन वर प्लेइंग नियर द हाउस आ स्मॉलर वन जो छोटो पिलाटा थिला छोटो जे थिला से खेलुथिला घर पाखरे जिते बेला जाए तांको माँ तांको खाइबा पे डिनर पे डाकी नथिले इट वाज ड्यूरिंग द मील दैट जस्ट एज लेंचो हाड प्रेडिक्टेड तो तांके खाइबा समय जस्ट एज लेंचो हाज प्रेडिक्टेड लेंचो जहाँ प्रेडिक्ट करथिला बिग ड्रॉप्स ऑफ रेन बिगन टू फॉल आ बड़ बड़ रेन ड्रॉप्स जाक पड़वा को आरंभ होला जेमिति लेंचो पूर्व प्रेडिक्ट करथिला इन द नॉर्थ ईस्ट ह्यूज माउंटेन्स ऑफ क्लाउड कुड बी सीन अप्रिचिंग तो से उत्तर पूर्व दिगरे गोटे जो माउंटेन उपर पहाड़ मान गोटे ह्यूज माने बड़ मात्रा क्लाउड देखा मिलला अप्रोच है माने देखा मिलला द एयर वाज फ्रेश एंड स्वीट आ जो पवन जाक थिला बहुत मीठा थिला आ फ्रेश थिला द मैन वेंट आउट फॉर नो अदर रीजन देन टू हैव द प्लेजर ऑफ फीलिंग द रेन ऑफ हिज बॉडी किसी अलग रीजन ना केवल गोटे रीजन थिला से जो रेनड्रप जाक को निज देहरे नहीं कि तार फील नहीं पार तापाई कारण गोटे कृषक वर्षा बहुत दरकार एंड व्हेन ही रिटर्न ही एक्सप्लेन्ड these are not raindrops falling from the sky they are new coins the big drops are 10 cent pieces and the little ones are 5 जेत से घर को फेरी जेत बाहर को जाकि वर्षार फिल नहीं अनुभूत कर जेत से फेरी सी एक्सप्लेन कर तार अनुभूति को कही पिला सहित आकाश पढ़ुंट एरा से केवल रेनड्रप्स हमें दे आर न्यू कॉइन्स एरा सब नूतन मुद्रा द बिग ड्रप्स आर 10 cent pieces and the little ones are 5 और जोरा बिग ड्रप्स होता है 10 cent piece
आउ लिटिल जी जाऊँ लिटिल ड्रप्स आगे जी रोचे 5 पीस तापर नेक्स्ट देख with a satisfied expression he regard the field of flip corn with its flower ବର୍ଷା ଯାକ ଯେଉଁ ହେଇଛି ତାଙ୍କର ଯେଉଁ କର୍ନ ଫିଲ୍ଡ ଥିଲା ତାକୁ ଗୋଟେ ଧଳା ରଙ୍ଗର ଗୋଟେ ଚାଦର ଭଳି ବିଛେଇ ହେଇଯାଇଛି but suddenly a strong wind began to blow and along with the rain very large hailstone began to fall ସାଙ୍ଗେ ସାଙ୍ଗେ a strong wind began to blow ବହୁତ ଜୋରରେ ପବନ ବହିବାକୁ ଲାଗିଲା and ତା ସହିତ the rain very large hailstone began to fall ଜୋରରେ ବର୍ଷା ହେବା ସହିତ କୁଆପଥର ମଧ୍ୟ ପଡ଼ିବାକୁ ଲାଗିଲା ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା ଲେଞ୍ଚକୁ ବହୁତ ଭଲ ଲାଗିଥିଲା ସିଏ ବହୁତ ଖୁସି ଥିଲା ଆଉ ତାକୁ ମୁଦ୍ରା ସହିତ ମଧ୍ୟ ତୁଳନା କରିଥିଲା କିନ୍ତୁ ସାଙ୍ଗେ ସାଙ୍ଗେ ଟିକେ ସମୟ ପରେ ସାଙ୍ଗେ ସାଙ୍ଗେ ବହୁତ ମାତ୍ରାରେ ବର୍ଷା ହେବା ସହିତ ବଡ଼ ବଡ଼ କୁଆପଥର ମଧ୍ୟ ପଡ଼ିବାକୁ ଲାଗିଲା This truly did resemble new silver coins ଏତା କୁଆପଥର ପଡ଼ୁଥିଲା ହେଲଷ୍ଟୋନ୍ ଯାକ ପଡ଼ୁଥିଲା ତାକୁ ସିଲଭର କଏନ୍ସ ବୋଲି ଭାବୁଥିଲେ The boys exposing themselves to the rain ran out to collect the frozen balls ତ ତାଙ୍କ ଯେଉଁ ପିଲାମାନେ ଥିଲେ ଫ୍ରୋଜେନ୍ ପଲ୍ସ ଯେଉଁ ବରଫର ଯେଉଁ କୁଆପଥର ଯାକ ଥିଲା ତାକୁ କଲେକ୍ଟ କରିବା ପାଇଁ ଫିଲ୍ଡକୁ ଦୌଡ଼ିକି ପଳେଇଲେ ଇଟ୍ସ ରିଏଲି ଗେଟିଂ ବ୍ୟାଡ୍ ନାଉ ଏକ୍ସକ୍ଲେମ୍ ଦ ମ୍ୟାନ୍ ଯେତେବେଳେ ଜୋରରେ ବର୍ଷା ହେଇଛି ବହୁତ ଖରାପ ହେଉଛି ବୋଲି କିଏ କହିଲା ଲେଞ୍ଚୋ କହିଲା ଏକ୍ସପ୍ଲେନ୍ ଦ ମ୍ୟାନ୍ ଆଇ ହୋପ୍ ଇଟ୍ ପାସ୍ କ୍ୱିକଲି ସେ ଆଶା କରୁଥିଲା ଯେ ଏଇଟା ଜଲ୍ଦି ଚାଲିଯିବ ଇଟ୍ ଡିଡ୍ ନଟ୍ ପାସ୍ କ୍ୱିକଲି ବଟ୍ ଇଟ୍ ଡିଡ୍ ନଟ୍ ପାସ୍ କ୍ୱିକଲି କିନ୍ତୁ ଏ ଯେଉଁ ଜୋରରେ ବର୍ଷା ସହିତ ତମ କୁଆପଥର ପଡ଼ୁଥିଲା ପବନ ହେଉଥିଲା ବହୁତ ଶୀଘ୍ର ଗଲା ନାହିଁ For an hour the hail rained on the house, the garden, the hillside, the cornfield, on the whole valley. ଗୋଟେ ଘଣ୍ଟା ଯାଏଁ ଏଇଭଳି ଜୋରରେ ବର୍ଷା ପବନ ତା ସହିତ କୁଆପଥର ଲାଗି ରହିଲା କେଉଁଠି ତା ଗାର୍ଡ଼େନରେ ତା ହାଉସ୍ ଉପରେ ହିଲ୍ ସାଇଡ଼୍ରେ ଆଉ ତାର କର୍ନଫିଲ୍ଡ ମଧ୍ୟରେ ପୁରା ଏଣ୍ଟାୟାର ଭ୍ୟାଲିରେ ହୋଲ୍ ଭ୍ୟାଲିରେ ଦ ଫିଲ୍ଡ ୱାଜ୍ ହ୍ୱାଇଟ୍ ଆଜ୍ ଇଫ୍ କଭର୍ଡ ୱିଥ୍ ସଲ୍ ଯେଉଁ ଜମି ଥିଲା ପୁରା କଭର୍ଡ ହେଇଗଲା ହ୍ୱାଇଟ୍ରେ ନଟ୍ ଏ ଲିଭ୍ ରିମେନ୍ ଅନ୍ ଦ ଟ୍ରିଜ୍ ଦ କର୍ନ ୱାଜ୍ ଟୋଟାଲି ଡେଷ୍ଟ୍ରଏଡ୍ ଗୋଟିଏ ପତ୍ର ମଧ୍ୟ ଆଉ ବଞ୍ଚିଲେ ନାହିଁ ତାର ଯେଉଁ ମକା ଚାଷ ଥିଲା ଗୋଟେ ଭଲ ଚାଷ ହେଇଥିଲା ଆଉ ଆଶା କରୁଥିଲା ଯେ ସେଇ ବର୍ଷ ଗୋଟେ ଭଲ ଚାଷ ହେବ କିନ୍ତୁ ଏ ଯେଉଁ ବର୍ଷା ହେଲା ଘଣ୍ଟାଟେ ପାଇଁ ନଟ୍ ଏ ଲିଭ୍ ରିମେନ୍ ଅନ୍ ଦ ଟ୍ରିଜ୍ ଗୋଟିଏ ବି ପତ୍ର ମଧ୍ୟ ଗଛମାନଙ୍କରେ ରହିଲା ନାହିଁ ଦ କର୍ନ ୱାଜ୍ ଟୋଟାଲି ଡେଷ୍ଟ୍ରଏଡ୍ ଯେଉଁ ମକା ଯାକ ଥିଲା ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା ପୁରା ଖରାପ ହେଇଯାଇଥିଲା ଦ ଫ୍ଲାୱାର୍ସ ୱେର୍ ଗନ୍ ଫ୍ରମ୍ ଦ ପ୍ଲାଣ୍ଟ ଯେଉଁ ଫୁଲ ଯାକ ଥିଲା ସେରା ମଧ୍ୟ ଗଛରୁ ଚାଲି ଯାଇଥିଲେ ଲେଞ୍ଚୋ soul was filled with sadness ଲେଞ୍ଚୋ ବହୁତ ଦୁଃଖିତ ହୋଇଥିଲା When the storm had passed, he stood in the middle of the field and said to his son, A flock of locusts would have left more than this. ଯେତେବେଳେ ଯେଉଁ ବର୍ଷା ଝଡ଼ି ସରିଯାଇଛି ଷ୍ଟର୍ମ ସରିଯାଇଛି he stood in the middle of the field and said to his son ଯେତେବେଳେ ଝଡ଼ି ବାତ୍ୟା ସରିଯାଇଛି ସିଏ ତାର ଫିଲ୍ଡକୁ ଯାଇଛି ଫିଲ୍ଡ ମଝିକୁ ଯାଇକି ଛିଡ଼ା ହେଇକି ତାର ପିଲାଙ୍କୁ କହୁଛି ଏ ପ୍ଲେଗ ଅଫ୍ ଲୋକ୍ଟସ୍ would have left more than this ମାନେ କୁ ଲାଗିଥିଲେ ମଧ୍ୟ ଫସଲରେ ୟାଠୁ ଅଧିକ ଜିନିଷ ରହିଥାନ୍ତା କାରଣ ଏବେ ଆଉ କିଛି ନାହିଁ ଫଳ ନାହିଁ ନା ଫୁଲ ଅଛି ନା ପତ୍ର ଅଛି ଆଉ କିଛି ନାହିଁ ଏ ବାତ୍ୟା ଯୋଗୁଁ ଏ ଝଡ଼ି ଯୋଗୁଁ ୟାଠୁ ଯଦି ପୋକ ମଧ୍ୟ ଆସିକି ଖାଇଥାନ୍ତେ ମଧ୍ୟ ଆହୁରି କିଛି ଛାଡ଼ିକି ଯାଇଥାନ୍ତେ ଦ ହେଲ୍ ହାଜ୍ ଲେଫ୍ଟ ନଥିଙ୍ଗ ଏବେ ଆଉ କିଛି ନାହିଁ ଦିସ୍ ଇୟର୍ ୱିଲ୍ ହାଭ୍ ନୋ କର୍ନ ଏଇ ବର୍ଷ ଆମ ପାଖରେ କିଛି ବି ମକା ରହିବ ନାହିଁ ଡ୍ୟାଟ୍ସ ନାଇଟ୍ ୱାଜ୍ ଏ ସରଫୁଲ୍ ୱାନ୍ ଏଇ ଯେଉଁ ରାତ୍ରି ଥିଲା ଏଇ ଯେଉଁ ରାତି ଥିଲା ବହୁତ ଦୁଃଖଦାୟକ ଥିଲା ଲେଞ୍ଚୋ ପାଇଁ ଆଉ ତା ଫ୍ୟାମିଲି ପାଇଁ All our work for nothing. There's no one who can help us. ଆଉ କିଏ ନଥିଲା ମଧ୍ୟ ତାଙ୍କୁ ହେଲ୍ପ କରିବାକୁ We will all go hungry this year. ଏଇ ବର୍ଷ ଲେଞ୍ଚୋ ତାଙ୍କ ପିଲାମାନେ ଆଉ ତାଙ୍କ ସ୍ତ୍ରୀକୁ କହିଛି ଏଇ ବର୍ଷ ଆମେ ଭୋକିଲା ରହିବା କାରଣ ଯେତିକି ବି ସେମାନେ ପରିଶ୍ରମ କରିଥିଲେ ଆଉ କିଛି ବଞ୍ଚି ନାହିଁ ସବୁ ନଷ୍ଟ ହୋଇଯାଇଛି ଆଉ ତାଙ୍କୁ କିଏ ସାହାଯ୍ୟ ମଧ୍ୟ କରିପାରିବେ ନାହିଁ But in the hearts of all who lived in the solitary house in the middle of the valley there was a single hope, help from God. ତାଙ୍କ ହୃଦୟରେ କେବଳ ବିଶ୍ୱାସ ଗୋଟିଏ ବିଶ୍ୱାସ ଥିଲା ନା ଗୋଟିଏ ହୋପ୍ ଥିଲା ଗୋଟିଏ ଆଶା କିମ୍ବା ବିଶ୍ୱାସ ଥିଲା ହେଲ୍ପ ଫ୍ରମ୍ ଗଡ଼୍ ଭଗବାନଙ୍କର ସାହାଯ୍ୟ ଆଉ ତାଙ୍କୁ କିଏ ମଧ୍ୟ ସାହାଯ୍ୟ କରିପାରିନଥାନ୍ତେ ଡୋଣ୍ଟ ଟୁ ବି ଅପସେଟ୍ ଇଭେନ୍ ଥ୍ରୁ ଦିସ୍ ସିମ୍ ଲାଇକ୍ ଏ ଟୋଟାଲ୍ ଲସ୍ ରିମେମ୍ବର ନୋ ୱାନ୍ ଡାଏସ୍ ଅଫ୍ ହଙ୍ଗର ତ ଲେଞ୍ଚୋ କ'ଣ କହିଛି ଡୋଣ୍ଟ ବି ଟୁ ଅପସେଟ୍ ତ ଦୁଃଖ ହେବାର କିଛି କାରଣ ନାହିଁ ଇଭେନ୍ ଥ୍ରୋ ଦିସ୍ ସିମ୍ ଲାଇକ୍ ଏ ଟୋଟାଲ୍ ଲସ୍ ହଁ ଆମର ଟୋଟାଲ୍ ସବୁ ଲସ୍ ହେଇଯାଇଛି କିନ୍ତୁ ମନେ ରଖ ନୋ ୱାନ୍ ଡାଏସ୍ ଅନ୍ ହଙ୍ଗର କିନ୍ତୁ କିଏ ହଙ୍ଗର ପାଇଁ ମରିନଥାଏ ଦ୍ୟାଟ୍ସ ହ୍ୱାଟ୍ ଦେ ସେଡ୍ ନୋ ୱାନ୍ ଡାଏସ୍ ଅଫ୍ ହଙ୍ଗର ଭୋକରେ କିଏ ମରିନଥାଏ All through the night, Lencho threw only of one hope, the help of God, whose eyes, as he had been instructed, see everything, even what is deep in one's conscience. ତା ପାଖରେ ଗୋଟିଏ ହିଁ ହୋପ୍ ଥିଲା ହେଲ୍ପ ଅଫ୍ ଗଡ଼୍ ଭଗବାନଙ୍କର ହିଁ ହେଲ୍ପ ହୁଜ୍ ଆଇଜ୍ ଆଜ୍ ହି ହାଡ୍ ବିନ୍ ଇନଷ୍ଟ୍ରକ୍ଟେଡ୍ ଯାହାଙ୍କର ଆଖି
ତାଙ୍କ ଉପରେ ଥିବ ସେ ନିଶ୍ଚୟ ଭାବିଥିଲେ। ସି ଏଭ୍ରିଥିଙ୍ଗ, ଯିଏ ସବୁକିଛି ଦେଖିପାରନ୍ତି, ଇଭେନ୍ ହ୍ୱାଟ୍ ଇଜ୍ ଡିପ୍ ୱାନ୍ସ କନସିୟସ୍, ଆଉ କାହା ମନରେ କ'ଣ ଚାଲିଛି ମଧ୍ୟ ସିଏ ଜାଣିପାରନ୍ତି। ଲେଞ୍ଚୋ ୱାଜ୍ ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍ ୱାର୍କିଂ ଲାଇକ୍ ଆନ୍ ଆନିମଲ୍ସ ଇନ୍ ଦ ଫିଲ୍ଡ ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଡ୍। ଲେଞ୍ଚୋ ୱାଜ୍ ଆନ୍ ଅକ୍ସ ଅଫ୍ ଏ ମ୍ୟାନ୍, ଗୋଟେ ତା'ର ବଳଦ, ଅକ୍ସ ମାନେ କ'ଣ, ବଳଦ ଭଳି ଶକ୍ତି ଥିଲା ତା ଭିତରେ, ଆଉ ସେ ୱାର୍କିଂ ଲାଇକ୍ ଆନ୍ ଆନିମଲ୍ ଇନ୍ ଦ ଫିଲ୍ଡ, ଆଉ ଆନିମଲ୍ ଭଳିଆ ତା ଫିଲ୍ଡରେ କାମ କରୁଥିଲା। ବଟ୍ ଷ୍ଟିଲ୍ ହି ନ୍ୟୁ ହାଉ ଟୁ ରାଇଟ୍, ମାତ୍ର ସିଏ ଚିଠି ଲେଖିବା ଜାଣିଥିଲା ବା ତାକୁ ଲେଖାପଢ଼ା ଆସୁଥିଲା। ଦ ଫଲୋଇଂ ସଣ୍ଡେ ଆଟ୍ ଡେ ବ୍ରେକ୍, ଫଲୋଇଂ ସଣ୍ଡେ ତ ଯେଉଁ ଆସନ୍ତା ଫଲୋଇଂ ସଣ୍ଡେରେ ହି ବିଗେନ୍ ଟୁ ରାଇଟ୍ ଏ ଲେଟର୍ ୱିଚ୍ ହି ହିମସେଲ୍ଫ ଉଡ୍ କ୍ୟାରି ଟୁ ଟାଉନ୍ ଆଣ୍ଡ ପ୍ଲେସ୍ ଇନ୍ ଦ ମେଲ୍। ତ ଯେଉଁ ଆସନ୍ତା ରବିବାର ଥିଲା ସିଏ ଗୋଟେ ଲେଟର୍ ଲେଖିଲା ଡେ ବ୍ରେକ୍ରେ, ମାନେ ହି ବିଗେନ୍ ଟୁ ରାଇଟ୍ ଏ ଲେଟର୍ ଉଡ୍ କ୍ୟାରି ଟୁ ଟାଉନ୍ ଆଣ୍ଡ ପ୍ଲେସ୍ ଇନ୍ ଦ ମେଲ୍। ସେ ଲେଟର୍ ଲେଖିବା ଆରମ୍ଭ କରିଦେଇଛି, ନିଜେ ଲେଟର୍ ଲେଖିବା ଆରମ୍ଭ କରିଦେଇଛି, ଆଉ ନିଜେ ହିଁ ନେଇକି ଟାଉନ୍ରେ ପ୍ଲେସ୍ କରିବ, ମେଲ୍ କରିବ ଭଗବାନଙ୍କ ପାଖକୁ। ଇଟ୍ ୱାଜ୍ ନଥିଙ୍ଗ ଲେସ୍ ଦେନ୍ ଏ ଲେଟର୍ ଟୁ ଗଡ୍, ଆଉ କିଛି ନଥିଲା, ଏଇଟା ଗୋଟେ ଭଗବାନ ପାଖକୁ ଲେଟର୍ ଥିଲା। ଆଉ ସେ ଉପରେ ମଧ୍ୟ ଲେଖିକି ଦେଇଥିଲା, ତୁମେ ଯେତେବେଳେ କାହା ପାଖକୁ ଲେଟର୍ ପଠାଉଛ ତୁମେ ଲେଖିକି ମଧ୍ୟ ଦେଉଛ ତୁମେ କାହାକୁ ପଠାଉଛ। ସେଥିରେ କିଛି ନଥିଲା, କେବଳ ତାର ଦୁଃଖ ଥିଲା, ତାର ଆଶା ଥିଲା, ଆଉ ସେଥିରେ ସିଏ ଭଗବାନଙ୍କ ଆଡ୍ରେସ୍ ଲେଖିକି ପଠାଇଥିଲା। ଗଡ୍ ହି